11 ବର୍ଷ 12 ବର୍ଷ ଫିଲାମେ ବି ଯାଉଛି ଝିଅ ମଧ୍ୟ 10 12 ବର୍ଷ ଠାନି ଯାଉଛି ଆଜ୍ଞା ସେ ମତେ କାମ କରିବାର ନିୟମ ନାହିଁ ଆଜ୍ଞା ବାହାର ଦେଶ ଯିବା କଥା ନାହିଁ ଅଣ୍ଡ୍ରା ହାଲରେ ବହୁତ ଜଣ ଯାଇଛନ୍ତି ଆଉ ମୁଦଲି ପଡ଼ାରେ ବି ଯାଇଛନ୍ତି କେତେ ଜଣ ଆଧାର କାର୍ଡ଼ର ବୟସ ମଧ୍ୟ ବଢ଼ାଇକିନା ସେ ମୁଁ ଡାକି ନେଉଛି ଆଜ୍ଞା କଣ୍ଟ୍ରାକ୍ଟ ମାନେ ବଡ଼ ବଡ଼ କଣ୍ଟ୍ରାକ୍ଟ ମାନେ ସୁତରାଇକିନା ସଙ୍କଟରେ ବଣ୍ଡା ଜନଜାତିଙ୍କ ଜୀବନ ଆନ୍ଧ୍ର ଦଲାଲଙ୍କ ନଜରରେ ବଣ୍ଡା ଘାଟି ଅସୁରକ୍ଷିତ ବଣ୍ଡା ଘାଟିର ନାବାଳିକା ଆଧାର କାର୍ଡ଼ରେ ବୟସ ବଢ଼ାଇ ନାବାଳିକା ଚାଲାଣ ଆନ୍ଧ୍ରରେ କାମ କରିବ ଭଲ ପଇସା ମିଳିବ ଏମିତି ପ୍ରଲୋଭିତ କରି ମାଲକାନଗିରି ଜିଲ୍ଲା ବଣ୍ଡା ଘାଟିରୁ ଗରିବ ନାବାଳିକାଙ୍କୁ ଆନ୍ଧ୍ର ଚାଲାଣ କରୁଛନ୍ତି ଦଲାଲ ଏଥିପାଇଁ ଆପଣାଉଛନ୍ତି ବେଆଇନ ତରିକା ଆଧାର କାର୍ଡ଼ରେ ବୟସ ବଢ଼ୁଛି ତାପରେ ଚାଲାଣ ହେଉଛନ୍ତି ବଣ୍ଡା ନାବାଳିକା ବଣ୍ଡା ଘାଟିରେ ଅଧାରୁ ପାଠ ଛାଡ଼ୁଥିବା ଯୁବତୀଙ୍କୁ ପ୍ରଲୋଭିତ କରି ପୋଲିସ ସାକ୍ଷୀରେ ଧୂଳି ଦେଇ ଅନ୍କାଟେଲି ବାଟେ ନାବାଳିକାଙ୍କୁ ଚାଲାଣ କରିଥାନ୍ତି ଦଲାଲ ବଣ୍ଡା ଘାଟିର ନାବାଳିକାଙ୍କ ଉପରେ ଏବେ ବାହାର ରାଜ୍ୟ ଦଲାଲମାନଙ୍କ ନଜର ବିଭିନ୍ନ ପ୍ରକାର ପ୍ରଲୋଭନର ଶିକାର ହୋଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଛନ୍ତି ଏହି ବଣ୍ଡା ଜନଜାତିଙ୍କ ସ୍ୱଳ୍ପ ବର୍ଷୀୟ ନାବାଳିକାମାନେ ଦଲାଲଙ୍କ ଟାର୍ଗେଟରେ ସବୁବେଳେ ରହି ଆସିଛନ୍ତି ଅସହାୟ ଯୁବତୀ ଆନ୍ଧ୍ରରେ ପହଞ୍ଚିବା ପରେ କିଛି ଯୁବତୀଙ୍କୁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ତ ଆଉ କେତେକଙ୍କୁ ବିପଦସଙ୍କୁଳ ଅବସ୍ଥାରେ ବିଭିନ୍ନ କମ୍ପାନୀରେ କାମ କରିବାକୁ ପଡ଼ିଥାଏ ଆଉ ଅନେକଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ କରାଇଥାନ୍ତି ଦଲାଲ ଅନେକ ବିପଦସଙ୍କୁଳ ଅବସ୍ଥାରେ କାମ କରିବା ପରେ ଘରକୁ ଫେରି ରୋଗାକ୍ରାନ୍ତ ହୋଇ ପ୍ରାଣ ହରାଉଛନ୍ତି ତ ଆମ ଗାଁର ବହୁତ ଝିଅମାନେ ଆନ୍ଧ୍ର ବାହାରେ ଯାଇକି କାମ କରୁଛନ୍ତି କିଛି ଗାଁରେ କାମଧନ୍ଦା ବି ସରକାର ଜିନିଷ ଦେଉନାହାନ୍ତି ଆଉ ଆନ୍ଧ୍ରରେ ରହିକି ବହୁତ ଜଣ କେତେ ଝିଅମାନେ ରହିକି କାମ କରୁଛନ୍ତି ସେଥିରୁ ବହୁତ ଖରାପ ବ୍ୟବହାର ବି କରୁଛନ୍ତି ସେମାନେ ସେମିତି ଆଧାର କାର୍ଡ଼ ବି ବଢ଼େଇକି ନେଇଛନ୍ତି ଆଉ ସେ ବି ସେ ପଇସା ଲୋଭରେ ନାହିଁ ଯେ ଯିଏ ବଡ଼ ବଡ଼ ନାନୀ ମୁଁ ଯାଇକିନା ସେ ମୁଁ ଆଣି ପଇସା ବେଶୀ ବେଶୀ ଆଣୁଛନ୍ତି ସାର୍ ସେଟା ପାଇଁ ସେ ହେଉଛି କି ସେମାନେ ବି ପଇସା ଆଣୁଛି ଆମେ ବି ଯାଇଛୁ ବୋଲିକିନା ତାଙ୍କୁ ଦେଖିକିନା ସେମାନେ ବି ଯାଇଛନ୍ତି ସାର୍ କାମ ଯେଉଁ କାମ ହେଲେ ଆମ ଗାଁରେ ଯଦି ମିଳିଲେ ଆମେ ଯଦି ଆମ ଗାଁର ଯେଉଁମାନେ ଏଇଠି କାମ କରିଥାନ୍ତା ବାହାରେ ଯାଇକରି ସେମିତି କାମ ହେଇକି ଅବସ୍ଥାରେ ରହୁଛନ୍ତି କେତେ ପିଲା ମରିଯିବେ ଏ କହିପାରିବେ ଦୁଇ ତିନିଟା ବାର ମରିଥିବେ ଝିଅମାନେ ଶୁଣୁଥିଲୁ ଆମ ଆମ ଗାଁର ଝିଅମାନେ ବି ଅଲଗା କମ୍ପାନୀରେ ଅଛି କଲ୍ କରି କହୁଥିଲା ସେମିତି ଏମିତି କହୁ ଆମେ ସେଥିପାଇଁ ଜାଣୁଥିଲୁ ଏଇଟା ଶୁଣିଲା ପରେ ସେଇଥିପାଇଁ ମୁଁ ଡରିକି ପଳେଇ ଆସିଲି ଆଉ କେବେ ଯିବିନି ଗାଁରେ ରହିବି ଦେଶର ସର୍ବପୁରାତନ ଜନଜାତି ବଣ୍ଡା ଦୁଇଟି ପଞ୍ଚାୟତରେ ରହୁଛନ୍ତି ପାଖାପାଖି 2000 ଲୋକେ ବଣ୍ଡା ଜନଜାତିଙ୍କ ବିକାଶ ପାଇଁ ଖଇରପୁଟ ବ୍ଲକ ମୁଦୁଲିପଡ଼ାରେ ବଣ୍ଡା ଉନ୍ନୟନ ସଂସ୍ଥା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କିନ୍ତୁ ବଣ୍ଡା ଜନଜାତିଙ୍କ ପିଛା ଛାଡ଼ୁନି ଦାଦନ ଦୁଃଖ ଗରିବର ସୁଯୋଗ ନେଇ ଦଲାଲମାନେ ରୋଜଗାରର ପ୍ରଲୋଭନ ଦେଖାଇ ପ୍ରତିଦିନ ଆନ୍ଧ୍ରକୁ ବେଆଇନ ଭାବେ ନାବାଳିକାଙ୍କୁ ପଠାଉଛନ୍ତି ଆଧାର କାର୍ଡ଼ର ବୟସ ମଧ୍ୟ ବଢ଼ାଇକିନା ସେ ମୁଁ ଡାକି ନେଉଛି ଆଜ୍ଞା କଣ୍ଟ୍ରାକ୍ଟ ମାନେ ବଡ଼ ବଡ଼ କଣ୍ଟ୍ରାକ୍ଟ ମାନେ ସୁତରାଇକିନା ଯିବା ସେପଟେ କିଛି ଅସୁବିଧା ହେଇନି ବୋଲିକି ଡାକି ନେବ ବୟସ ବଢ଼ାଇବା ଛୋଟ ଛୋଟ 11 ବର୍ଷ 12 ବର୍ଷ ଫିଲାମେ ବି ଯାଉଛି ଝିଅ ମଧ୍ୟ 10 12 ବର୍ଷ ଠାନି ଯାଉଛି ଆଜ୍ଞା ସେ ମୁଁ ତ କାମ କରିବାର ନିୟମ ନାହିଁ ଆଜ୍ଞା ବାହାର ଦେଶ ଯିବା କଥା ନାହିଁ କିନ୍ତୁ ଜିଲ୍ଲା ପ୍ରଶାସନରେ ଏଠି ITD ଅଛି ଆପଣଙ୍କର ମଣ୍ଡା ଡେଭଲପମେଣ୍ଟ ବା DDI ଡେଭଲପମେଣ୍ଟ ଏଜେନ୍ସି ଅଛି ବ୍ଲକର ଅଛି ସେମାନଙ୍କର ଜୀବନ ଜୀବିକାର କେମିତି ଉନ୍ନତି ହେବ ସବୁ ପ୍ରକାର ସରକାର ବ୍ୟବସ୍ଥା ଥିଲା ବେଳେ ଆଜି କାହିଁକି ବଣ୍ଡା ଘାଟିରେ ଅବସ୍ଥା ଯଥା ପୂର୍ବ ତଥା ପର ସେହି ଅବସ୍ଥାରେ ଅଛନ୍ତି ଥରେ ଯଦି ପ୍ରଶାସନର ଯଦି ଏଇଟା ବଡ଼ ଇନକ୍ୱାରି ହେବ ସବୁ ଜଣାପଡ଼ିବ ସବୁଠୁ ବଡ଼ ପ୍ରଶ୍ନ ବଣ୍ଡାଙ୍କ ବିକାଶ ପାଇଁ ହେଉଥିବା ଯୋଜନାର ଖର୍ଚ୍ଚ ହେଉଛି କେଉଁଠି କୁଆଡ଼େ ଯାଉଛି କୋଟି କୋଟି ଟଙ୍କା ଯୋଜନା ଯଦି କାର୍ଯ୍ୟକାରୀ ହେଉଛି ତାହେଲେ କାହିଁକି ଦଲାଲଙ୍କ ଫାଶରେ ପଡ଼ୁଛନ୍ତି ବଣ୍ଡା ନାବାଳିକା କାହିଁକି ଆନ୍ଧ୍ର ଚାଲାଣ ହେଉଛନ୍ତି ବର୍ତ୍ତମାନ ସୁଦ୍ଧା କେତେ ବଣ୍ଡା ନାବାଳିକା ଆନ୍ଧ୍ର ଚାଲାଣ ହୋଇଛନ୍ତି ଆନ୍ଧ୍ରରେ ଏବେ କିଭଳି ସ୍ଥିତିରେ ଅଛନ୍ତି ସେମାନେ ଜିଲ୍ଲା ପ୍ରଶାସନ ପାଖରେ ଏହାର ଜବାବ ଅଛି ତ
ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ବିଭିନ୍ନ ଚିଙ୍ଗୁଡ଼ି କମ୍ପାନୀମାନଙ୍କରେ ନିୟୋଜିତ ଅଛନ୍ତି ବଣ୍ଡା ଘାଟିର ଶତାଧିକ ନାବାଳିକା। କେବଳ କମ୍ପାନୀ କାର୍ଯ୍ୟ ନୁହେଁ, ବରଂ ବିଭିନ୍ନ ଅନୈତିକ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଅଭିଯୋଗ ଆସିଛି ଏବେ ବଣ୍ଡା ଘାଟିରୁ। ତେବେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କେବେ ନାବାଳିକା ଚାଲାଣ ଉପରେ ରୋକ ଲଗାଉଛି ଏବଂ ଏବେ ବି ବାହାର ରାଜ୍ୟରେ ଫସି ରହିଥିବା ନାବାଳିକାମାନଙ୍କୁ କେବେ ଉଦ୍ଧାର କରୁଛି ତାହା ସମୟ ହିଁ କହିବ। ମାଲକାନଗିରି ବଣ୍ଡାଘାଟିରୁ ଭିଡ଼ିଓ ଜର୍ନାଲିଷ୍ଟ ରାମକୃଷ୍ଣ ଗୋଲେରୀଙ୍କ ସହ ଜଗନ୍ନାଥ ଦଳେଇ ଏବଂ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।